କରୋନା ମହାମାରୀ ଯୋଗୁଁ ଜନ୍ମାଷ୍ଟମୀ ଉତ୍ସବ ଫିକା ପଡ଼ିଲା। ସାମାଜିକ ଦୂରତା ରକ୍ଷା କରି ପାଳନ ହେଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦୁଇ ଦିନ ଧରି ଜନ୍ମାଷ୍ଟମୀ ଉତ୍ସବ ପବିତ୍ର ଅଷ୍ଟମୀ ତିଥିରେ ସାମାଜିକ ଦୂରତା ରକ୍ଷା କରି ସଇଁତଲା ଅଞ୍ଚଳରେ ପାଳନ କରାଯାଇଛି। ତେବେ ପୂର୍ବ ବର୍ଷ ଭଳି କୌଣସି ଗହଳି ଚହଳି ନାହିଁ କି ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇନଥିବା ପରିଲକ୍ଷିତ ହୋଇଛି। ସବୁ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ସମାଗମ ବନ୍ଦ ହୋଇଥିବା ବେଳେ ମନ୍ଦିରଗୁଡ଼ିକରେ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ କରିଥିଲେ ସୁଦ୍ଧା ଭକ୍ତଙ୍କ ଅନୁପ୍ରବେଶ ଯୋଗୁଁ ସବୁ ଖାଁ ଖାଁ ଲାଗୁଥିଲା। ସୂଚନା ଏହିକି ଯେ ଏହି ପର୍ବକୁ ପ୍ରାୟ ସମସ୍ତେ ପାଳନ କରିଥାନ୍ତି, କିନ୍ତୁ କରୋନା ମହାମାରୀ ରୂପ ନେବାରୁ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଏହି ପୂଜାକୁ ଦୁଇ ଦିନ ଧରି ପାଳନ କରାଯାଇଛି। କିନ୍ତୁ ପ୍ରତିବର୍ଷ ସ୍କୁଲଗୁଡ଼ିକରେ ଛୋଟ ଛୋଟ ଶିଶୁମାନଙ୍କୁ କୃଷ୍ଣ, ବଳରାମ, ରାଧା ଓ ସୁଦାମା ବେଶରେ ସଜା ଯାଇଥାଏ, କିନ୍ତୁ ଏବର୍ଷ ତାହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଦେଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ନିଜ ନିଜ ବାସଭବନରେ ଶିଶୁମାନଙ୍କୁ କୃଷ୍ଣ, ବଳରାମ, ରାଧା ବେଶରେ ସଜା ଯାଇଥିଲା ଏବଂ ସୋସିଆଲ ମିଡିଆରେ ମଧ୍ୟ ତାହା ବେଶ ଘୁରି ବୁଲୁଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।